ପୋଲିସ ଟଙ୍କା ବାଣ୍ଟୁଥିବା ସରପଞ୍ଚକୁ ଛାଡ଼ି ଦେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କର ହାଲା ବୋଲ ଏଇଥିପାଇଁ ଯେ ପୋଲିସ ଦେଖନ୍ତୁ ଆପଣ ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ସରପଞ୍ଚ କୁଆଡେ ଦୌଡିକି ଲୋକ ଆପଣ ଆପଣ କାହିଁକି ଛାଡ଼ିଦେଲେ ମ୍ୟାଡାମ ଆପଣ କାହିଁକି ଛାଡ଼ିଦେଲେ ଦେଖନ୍ତୁ ପୋଲିସ ମ୍ୟାଡାମ ଆଉ ମୁହଁ ଦେଖାଉ ନାହାନ୍ତି। ମ୍ୟାଡାମ ଆପଣ କାହିଁକି ଛାଡ଼ିଦେଲେ ସରପଞ୍ଚକୁ କାହିଁକି ଛାଡ଼ିଲେ ଆସନ୍ତୁ ସାର ସରପଞ୍ଚକୁ କାହିଁକି ଛାଡ଼ିଲେ କୁହନ୍ତୁ ଯିଏ ୟା ପୂର୍ବରୁ ଆଉ ଜଣେ ଟଙ୍କା ବାଣ୍ଟୁଥିବା ଗାଡ଼ିକୁ ଛାଡ଼ିଲେ ଏବଂ ତାପରେ ଆଉ ଗୋଟିଏ ଜାଗାରେ ଛାଡ଼ିଲେ। ମ୍ୟାଡାମ ଆପଣ କାହିଁ ଛାଡ଼ିଲେ କହୁନାହାନ୍ତି। ମ୍ୟାଡାମ ଚାପରେ ଅଛନ୍ତି କହିଦେଉନାହାନ୍ତି ସତ କଥା। ମ୍ୟାଡାମ ଚାପରେ ଅଛନ୍ତି ମ୍ୟାଡାମ ଲୋକ ପଇସା ବାଣ୍ଟୁଛି ଆପଣ ତାକୁ ଛାଡ଼ିଦେଲେ କେମିତି ଆପଣ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି। ମ୍ୟାଡାମ ଏତେ ଲୋକ କ'ଣ ମିଛ କହୁଛନ୍ତି। ମ୍ୟାଡାମ କୁହନ୍ତୁ ପୁରା ଘଟଣା ପ୍ରକୃତରେ କ'ଣ ହେଇଛି କୁହନ୍ତୁ। ଦେଖୁଛନ୍ତି ଇଏ ହେଉଛି ଇଏ ଦେଖୁଛନ୍ତି ଇଏ ହେଉଛନ୍ତି ସିଧାସଳଖ ଇଏ ହେଉଛି ଚିତ୍ର ଯେ ଜଣେ ପୋଲିସ ମ୍ୟାଡାମ ବର୍ତ୍ତମାନ ସମୟରେ ଉପରିସ୍ଥ ଅଧିକାରୀକୁ ଫୋନ ସାର ନମସ୍କାର ମ୍ୟାଡାମ କୁହନ୍ତୁ ଛାଡ଼ିଦେଲେ କାହିଁକି କୁହନ୍ତୁ। ମ୍ୟାଡାମ ମ୍ୟାଡାମ ଆପଣ କାହା ଏସପିଙ୍କୁ ଫୋନ କରୁଛନ୍ତି ନା ଏସଡିପିଓଙ୍କୁ କରୁଛନ୍ତି ଏସଡିପିଓଙ୍କୁ କରୁଛନ୍ତି ମୋବାଇଲ ସରପଞ୍ଚ ହାତରୁ ରେଡ୍ କରିଛି ମୁଁ ପଇସା ରେଡ୍ କରିଛି ଏ ମୋବାଇଲ ଯଦି ତମେ ଚୋର ନିଏ କଣ ପାଇଁ ତମେ ଦୌଡ଼ି ପଳେଇଲ ପୋଲିସ ସାମ୍ନାରେ। ସରପଞ୍ଚ ଯେମିତି ହେଲେ ଆରେଷ୍ଟ ହବା ଦରକାର ସେ ସାର ଏମାନେ ଧରିଥିଲେ ସେ ସମୟରେ ସେ ପଳେଇଛନ୍ତି ସାର ଜଣେ ଜଣକୁ ଆମେ ରଖିଛୁ ଆଉ ଜଣେ ସାର ସେ ସମୟରେ କୁଆଡେ ଏକ୍ସକ୍ୟୁଜ୍ ହେଇଯାଇଛି ସାର ସାର ଟିକେ ଆସନ୍ତୁ ଆଉ ସାର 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 ବାହାରିଥିଲା ପଇସା ବାସ କାହିଁ ଦିଆଲା ପଇସା କାହିଁ ଦିଆଲା ପଇସା କାହିଁ ଦିଆଲା କୁହ ସାର ଆପଣ ଆମେ ଆସିକି ପହଞ୍ଚିଲା ବେଳେ ଆଠ ନମ୍ବର ବୁଥରେ ଏମାନେ 350 ଟଙ୍କା ଲେଖାଏଁ ବାଣ୍ଟୁଥିଲେ ଏବଂ ମା ମାନଙ୍କୁ କହୁଥିଲେ ଆସନ୍ତା କାଲି କର୍ଦ୍ଧା ବୁଥକୁ ଆମେ ଗାଡ଼ି ପଠାଇବୁ ଆପଣ ମାନେ ଆମ ସିଏମ୍ ଆସିବା ଯାଇକି ପହଞ୍ଚିବା ଶଙ୍ଖ ଚିହ୍ନ ଭୋଟ କଥା ହେଲେ। ମ୍ୟାଡାମ ଲୋକ ଆପଣଙ୍କ ଗାଡ଼ିକୁ ଅଟକେଇଛନ୍ତି କାହିଁକି ଅଟକେଇଛନ୍ତି ଆପଣ ସରପଞ୍ଚକୁ କାହିଁ ଛାଡ଼ିଲେ ମୋବାଇଲଟା ସରପଞ୍ଚଙ୍କର ଲୋକ ରଖିପାରିଲେ ଆପଣ ସେ ସରପଞ୍ଚକୁ ଅଟକେଇ ପାରିଲେନି କହିବେ ନା କହିବେନି ନା ଚାପରେ ଅଛନ୍ତି ସିଧା କୁହନ୍ତୁ ଯେ ଜଣେ ସାଧାରଣ ଲୋକ ଗାଁ ଲୋକ ମୋବାଇଲଟା ସରପଞ୍ଚରେ ଅଟକେଇ ପାରିଲେ ଆପଣ ସେ ସରପଞ୍ଚକୁ ଅଟକେଇ ପାରିଲେନି। ଆଉ ଜଣେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଖୋଲନ୍ତୁ ଭାଇନା କଣ କିଏ ଆପଣ କିଏ ଆପଣ ଆପଣ କାହିଁ ମୁହଁ ଲୁଚଉଛନ୍ତି କାହିଁକି ପୋଲିସ ଲୋକ ଅଟକେଇଥିଲେ ମତେ ଧରିକି ଆଣିଲେ ଅଟକେଇଦେଲେ ଲୋକ କେମିତି ଜାଣିବା ଆଜ୍ଞା କପାଳ କଳ୍ପିତ ଆଜ୍ଞା।